ଏଇ କାଲି କଥା କଣ ହେଲା? କାଲି ତ ଝିଅ ତୁ କହିଲୁ ପକେଇ ଦେବାକୁ ମୁଁ ଭଲସେ ପକେଇ ଦେଇଛି। ଜଣା ପଡୁନି ସେ ରାହୁଲ ଆଇଲାଣି ମୁଁ ଯାଉଛି ଭଲସେ ପିଲା ଭାଇ ଆଇଲେ ହଲାନି। ହିରୋ କୁଆଡେ ସକାଳୁ? ଏଇଠିକି ଯାଉଥିଲି ଜ୍ୟୋତି ପାଖକୁ ମ। ତୁ ଏଇଠି ଥା, ପୃଥିବୀ ଫୋନ କରିଥା, ମୁଁ ଆସୁଛି ଜ୍ୟୋତି ପାଖକୁ। ର ଜ୍ୟୋତି ପାଖକୁ ନା ଜ୍ୟୋତି ଘରକୁ? ମାନେ ଆଜି ଆଉ ଜଳଖିଆ ନେଇକି ଯିବନି? କଣ କହିବାକୁ ଚାହୁଁଛୁ? କଣ ବୁଝିପାରୁନୁ? ଗାଁ ସାରା ଲୋକ ଟୁପୁରୁ ଟାପୁରୁ ତାରି ଭାଇ ନିଜେ ଗପୁଛି, ନହେଲେ ମୁଁ କେମିତି ଜାଣିଲି କହ? ତୋର ଆଉ ତା ଭଉଣୀ କୁଆଡେ? ହଉ ତୁ ଯା ଭାଇ, ତୁ ତୋର ଯା। ଆରେ ଏମିତି ଅଭଦ୍ରାମୀ ଭଳିଆ କଥାବାର୍ତ୍ତା କଣ କରୁଛୁ? ତୁ ସାଙ୍ଗଟି ହଁ ଦେଖିବ ନା? ନାଇଁ ତତା କହିଲେ ତ ଦେହରେ ନାଗିବ। ହଉ ତୁ ଯା, ତୁ ଯା, ହଉ ଯା। ଆଉ ହଁ, ଟିକେ ଭଲସେ ଖୁଆଇ ଦବୁ। ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ ଆଉ। ଆରେ ଆଗକୁ ଯିବୁ, ମୁଁ ଜ୍ୟୋତି ପାଖକୁ ଯାଉଛି। ଯିବୁ ଯଦି କହ। ଆରେ ମୋର କଣ ଜ୍ୟୋତି ଘରେ କାମ? ତମର ତ ଏବେ ଜ୍ୟୋତି ଘରେ ଫଗୁଣରେ ଖାଲି ରଙ୍ଗ ଉଡୁଛି। ମାନେ ମାନେ କଣ? ଖାଇବାକୁ ନେଇକି ଯାଉଥିଲି ଯା, ଖୁଆ ଖୁଇ ହବ, ଟିକେ ଦେଖା ଦେଖି ହବ, ଯା। ଆରେ କଣ ହେଇଛି ତମମାନଙ୍କର? ସିଏ ଗୋଟେ କହୁଛି ଖାଇବାକୁ ଦବାକୁ ଯିବୁନୁ, ତୁ ଗୋଟେ କହୁଛି ଖାଇବାକୁ ଦବାକୁ ଯିବୁନୁ। ଆରେ କଣ କହିଲେ ତ ଜାଣିବି। ଆରେ ଏକଥା କଣ ଆମେ କହୁଛୁ, ଏଟା ପୁରା ଗାଁ କହୁଛି, କିନ୍ତୁ ତୋତେ ଆସିକି କେହି କହିପାରୁନାହାନ୍ତି। ସେଥିପାଇଁ ଆମେ ତ ସାଙ୍ଗ ବୋଲି ଆମେ ତତେ କହୁଛୁ। ଆଉ ତୁ ଯୋଉ କହୁନୁ ସାଙ୍ଗ ଯାହା ଘରକୁ ଯାଉଛୁ ଖାଇବାକୁ ଦବାକୁ, ସେଇ ତାରି ଭାଇ ଆସିକି ହିଁ କହୁଛି ଆମକୁ। ଭାଇ ଆସିକି କହୁଛି? କାଲି ତ ମୁଁ ଗଲାବେଳେ ଝିଅ ହାତରେ ତୋ ପାଇଁ ଜଳଖିଆ, ମା ପାଇଁ ଜଳଖିଆ, ସମସ୍ତଙ୍କ ପାଇଁ ଜଳଖିଆ ଦେଇକି ଯିବି ହେଲା। ତ ଜ୍ୟୋତି ସେମିତି କହିନଥିବ। ତୁ ଗଲୁ, ମୁଁ ଯିବି, ମୋ ଡେରି ହଉଛି। ହଉ ମୁଁ ତ ଯାଉଛି, ତମେ ଯାଅ, ଟିକେ ଖୁଆଖୁଇ ହବ ଆଉ। ଗାଡିରେ ବସିକି କଣ ଫୋନ ଉଠଉନୁ କଣ? କେତେ ଫୋନ କରିବି? ଫୋନ ଟା ଘରେ ରଖିଦେଇଛି ତ, କଣ କହୁନୁ? ହବା ଯିବା କାମ। ତୁ ଯା ଟିକେ, ମୋର ସେ ଘରେ କାମ ଅଛି, ମୁଁ ସାରିଦେଲା ପରେ। ଆରେ ତତେ କହିଲି ବସ ଯିବା। ଘରେ କାମ ଅଛି, ତୁ କାମ ଥିବ ଯଦି ସାରିଦେଇ ଆସିବୁ, ମତେ ସରିଲା ପରେ ଯିବୁ। ତୁ କାହିଁ ଏମିତି ହଉଛୁ ମୁଁ ଜାଣିଛି। ଭୁଲିଗଲୁ ସେ ପିଲାଦିନ କଥା।